ସାଙ୍ଗମାନେ ଆମେ କାହିଁକି ପୁରୀ ଗଲୁ ଆଉ ପୁରୀ ଯାଇ ସେଠାରେ କି ପୂଜା କଲୁ ଆଜି ମୁଁ ସବୁ ଏଇ ଭିଡିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସ୍ୱାଗତ କରୁଛି ଆପଣଙ୍କୁ ମୋର ଏଇ ଭିଡିଓରେ। ଆମେ ପୁରୀରେ ପହଞ୍ଚିକି କଣ ସବୁ କଲୁ। ସାଙ୍ଗମାନେ ପ୍ରଥମେ ଆମେ ଯାଇ ପହଞ୍ଚି ଯାଇଥିଲୁ ପୁରୀ ସ୍ୱର୍ଗଦ୍ୱାର ନିକଟରେ। ଆଉ ସେଇଠୁ ଆମେ ସ୍ୱର୍ଗଦ୍ୱାର ଭିତରକୁ ଯାଇ ସ୍ୱର୍ଗଦ୍ୱାର ଭିତରେ ଟିକେ ବୁଲି ଆସି ଯାଇଥିଲୁ। ଆଉ ଆମେ ଚାଲି ଯାଇଥିଲୁ ମହୋଦଧି ନିକଟକୁ। ଆଉ ଏଇଠୁ ଆମେ ଦୂରରୁ ଦର୍ଶନ କରିଥିଲୁ ପୁରୀ ଶ୍ରୀମନ୍ଦିର। ତାପରେ ଆମେ ପୂଜା କରିବା ପାଇଁ ନନା କହିଥିବା ସ୍ଥାନକୁ ଆମେ ସମସ୍ତେ ପଳେଇ ଯାଇଥିଲୁ। କାହିଁକି ନା ଆଜି ହେଉଛି ମୋ ଜେଜେମାଙ୍କର ଶ୍ରାଦ୍ଧ ବର୍ଷୀ। ସେଇଥିପାଇଁ ଆମେ ଅସ୍ଥିକୁ ନେଇ ସମସ୍ତେ ପହଞ୍ଚି ଯାଇଥିଲୁ ପୁରୀ। ଦେଖୁ ଦେଖୁ ସମୟ ବର୍ଷେ ହୋଇଗଲା। କେମିତି ଯେ ସମୟ ଗଡ଼ିଗଲା ଆଉ ଆଜି ବର୍ଷେ ହୋଇଗଲା ସେଇଟା ଜଣା ପଡ଼ୁନାହିଁ। ଆଉ ସେଇଥିପାଇଁ ଆମେ ସମସ୍ତେ ଆସି ଯାଇଥିଲୁ ଅସ୍ଥି ବିସର୍ଜନ କରିବା ପାଇଁ ପୁରୀକୁ। ଆଉ ଇଏ ହେଉଛି ଅସ୍ଥି ବିସର୍ଜନ କରିବା ପୂର୍ବର କିଛି ପୂଜାବିଧି। ଏଠି ବ୍ରାହ୍ମଣଙ୍କ କହିବା ମୁତାବକ ବଡ଼ ବାପା ଓ ବଡ଼ ମା ସାତ ପୁରୁଷଙ୍କ ପାଇଁ ପିଣ୍ଡ ପାଣି ବାଢ଼ି ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ତ ହେଉଛି ଜୀବନ। କେବେ ମୃତ୍ୟୁ ଆସେ ଆଉ କେବେ ଜନ୍ମ ଆସେ। ତା ଭିତରେ ଆମକୁ କରିବାକୁ ପଡ଼ିଥାଏ ସଂଘର୍ଷ, ଦୁଃଖ ଆଉ ସୁଖ। ଏଇ ତ ହେଉଛି ଜୀବନ ନା। କ'ଣ ମୁଁ ଠିକ୍ କହିଲି କି ନାହିଁ ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇଠି ଆମର ପିଇସି ମାନେ ମଧ୍ୟ ପୂଜାରେ ବସିଥିଲେ। ଆଉ ସେ ତାଙ୍କ ମାଆଙ୍କୁ ଏଇଠି ଶେଷ ସମୟ ପାଇଁ ବିଦାୟ ଦେଉଥିଲେ। ବହୁତ କଷ୍ଟର ସମୟ ସାଙ୍ଗମାନେ। ତାପରେ ସମସ୍ତେ ଚାଲି ଯାଇଥିଲେ ସ୍ନାନ କରିବା ପାଇଁ ମହୋଦଧି। ଏଇଠି ଘର ଲୋକମାନେ ସମସ୍ତେ ଆଗକୁ ଆଗକୁ ବଢ଼ି ଚାଲିଥିଲେ। କିନ୍ତୁ ସମସ୍ତଙ୍କୁ ଟିକେ ଟିକେ ଡର ଲାଗୁଥିଲା ସମୁଦ୍ରରେ ଗାଧୋଇବା ପାଇଁ। କ'ଣ ଆପଣମାନଙ୍କୁ ଡର ଲାଗେ କି ନାହିଁ ସମୁଦ୍ରରେ ଗାଧୋଇବା ପାଇଁ? ନା ଭଲ ଲାଗେ? କେମିତି ଲାଗେ? ତାପରେ ଆସି ଯାଇଥିଲା ମୁଣ୍ଡନ ପାଳି। ଏଠି ବଡ଼ ବାପା ଚୁଟିକୁ ଦାନ କରିଥିଲେ ଆଉ ସମସ୍ତେ ତାପରେ ସାଙ୍ଗମାନେ ଆମେ ସମସ୍ତେ ଆସି ଯାଇଥିଲୁ ନରେନ୍ଦ୍ର ପୋଖରୀ ନିକଟକୁ। ଏଇଠି ବଡ଼ ମା ନରେନ୍ଦ୍ର ପୋଖରୀରେ ବୁଡ଼ ମାରୁଛନ୍ତି। ଆଉ ଇଏ ହେଉଛି ନରେନ୍ଦ୍ର ପୋଖରୀର ଦୃଶ୍ୟ। ତାପରେ ଆମେ ଚାଲି ଯାଇଥିଲୁ ପୁରୀରେ ଥିବା ଓମକାରେଶ୍ୱର ମନ୍ଦିର ନିକଟକୁ। ଏହି ମନ୍ଦିରଟି ଏବେ ପୁରୀରେ ଖୋଲିଯାଇଛି। ଆଉ ଇଏ ହେଉଛି ସ୍ୱାମୀ ପଦ୍ମନାଭ ମନ୍ଦିର। এই ମନ୍ଦିର ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ସ୍ୱାମୀ ପଦ୍ମନାଭ। ତାପରେ ଆମେ ଚାଲି ଯାଇଥିଲୁ ଓମକାରେଶ୍ୱର ମନ୍ଦିର ଭିତରେ ଥିବା 108ଟି ଜ୍ୟୋତିର୍ଲିଙ୍ଗର ଦର୍ଶନ ପାଇଁ। ମନ୍ଦିର ଭିତରର କାରୁକାର୍ଯ୍ୟ ସାଙ୍ଗମାନେ ଏତେ ସୁନ୍ଦର ଆଉ ମନମୁଗ୍ଧକର ଥିଲା, ତାହା ଭିଡ଼ିଓ ମାଧ୍ୟମରେ କହିବା ଏତେ ସମ୍ଭବ ନୁହେଁ। ଆପଣମାନେ ଥରେ ଯାଇ ତା ଭିତରେ ବୁଲି ଆସିଲେ ମୋତେ ନିହାତି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଯଦି ଆଗରୁ ଯାଇଥିଲେ ତାହେଲେ ମଧ୍ୟ ଆପଣଙ୍କର ଅନୁଭୂତି ସେୟାର କରିବେ। ଏଠି 108ଟି ଜ୍ୟୋତିର୍ଲିଙ୍ଗଙ୍କର ନାମ ମଧ୍ୟ ଲେଖାଯାଇଛି। ତାପରେ ଆମେ ଚାଲି ଯାଇଥିଲୁ ମା ବଟମଙ୍ଗଳାଙ୍କ ପାଖକୁ। ସେଠାରେ ଯାଇ ଆମେ ପୂଜା ଅର୍ଚ୍ଚନା କରିଥିଲୁ ଆଉ ନିଜର ମନର କଥା ମାଙ୍କ ନିକଟରେ ଜଣାଇଥିଲୁ। ଆଉ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ମଧ୍ୟ ମାଙ୍କ ନିକଟରେ କରିଥିଲୁ। ତାପରେ ଆମେ ଆସି ଯାଇଥିଲୁ ଆମ ଘରକୁ ଯିବା ଅଭିମୁଖେ। ପୁଣି ଆଉ ଥରେ କେବେ ମହାପ୍ରଭୁଙ୍କ ଡକରା ପଡ଼ିଲେ ପୁରୀକୁ ଯିବାର ସୁଯୋଗ ମିଳିବ।